ବଡି ଆସିବ ଟିକେ ଉପରେ କେମିତି ଟିକେ ଉପରେ କେମିତି ଚାଲୁ ରାଉଣ୍ଡ ମାରି ଆସିବେ ଠିଆ ହଉଛି କିଛି ଅସୁବିଧା ନାହିଁ ପଛଆଡ଼ିଆ ବୋଲିଆ କେତେ ଗାଡି କେତେ ଗାଡି ଦେଖି କେତେ ଗାଡ଼ି କେତେ ବୁଲେଇବୁ ହେଲେ ବୁଲେଇ ବୁଲାଇକି ଛାଡ଼ିଦେବ ସେଇ ଯିବ ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ହେଇଯିବ କାଟିବା ପାଇଁ ଛାଡ଼ିବା ମୋର କେତେବେଳେ କେତେବେଳେ ମୁଁ ବହୁତ ଦିନ ପରେ ଦେଖିଲି ଦେଖିଲି ହଁ ଜାଣିଛି ଦେଖିଲି ସିଏ ସେଇଠି ଥିଲା ବା ଗଣ୍ଡଳ ଇଏ ବି ସେଇଠି ଥିଲା ସିଏ ବି ସେଇଠି ଥିଲା ତାକୁ ଦେଖିନି ସେଠି ଦେଖିକି କହିଥାନ୍ତି କିଛି ହେଇଗଲା ପାଞ୍ଚ ଛଅ ମିନିଟ୍ ହେଇଯିବ ସେଇଠି ଛାଡ଼ିବ ଆଉ କିଛି ଭିଡ଼ିଓ ବୁଲି ବୁଲି କର ଚାଲୁ ଚାଲୁ ମନ୍ଦିର ଭାଉଜ ମନ୍ଦିର ହ୍ୟାଲୋ ହ୍ୟାଲୋ କିଛି ନାହିଁ ମେଳ କରିଦେ କଥା ହେଲ ସେଇ ବଙ୍ଗଲା ଚାଲେ ଗୋଲ ଗୋଲ ବାଙ୍ଗଲାର ଚାଲେ ସେଇ କ୍ୟାମେରା ଇଏ ସେଇ ପୁଣି ସେଇ କ୍ୟାମେରାମ୍ୟାନ୍ ଆମର ପୁଣି ସେଇ ଗୋଲ ଏଇ ସେଇ ଗୋଲ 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 ବର୍ତ୍ତମାନ ଜେନାଜି ଆସିଲେ ବର୍ତ୍ତମାନ କହିଲେ ଖର୍ଚ୍ଚ ଖାଇବା ପଛରେ ରାଜା ମୁଁ
ପେପର କରୁଛି।